ନମସ୍କାର, welcome to Odia ସିଲାଇ ଶିକ୍ଷା। ଆଜିର ଭିଡ଼ିଓରେ ଆମେ ଫୁଲ୍ ସ୍ଲିଭ୍ କଟିଂ କରି ଶିଖିବା। ତ ଲମ୍ବା ହାତ ଦେଖନ୍ତୁ, ଏଠାରେ ବହୁତ ସହଜରେ ଆମେ କାଟି ଶିଖିବା। ଏଠାରେ କପଡ଼ାକୁ ମୁଁ ଚାରି ପରସ୍ତ କରିନେଲି। ପ୍ରଥମେ ଓଲଟା ପଟେ ରଖିବେ। ତ ତା ପୂର୍ବରୁ ଏଠାରେ ଗୋଟେ ମେଜରମେଣ୍ଟ ଜାଣିବା, ଯେଉଁଟାକି ହାତର ଚଉଡ଼ା ଆମେ କେମିତି ଜାଣିବା। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଏଇ ବ୍ଲାଉଜ୍ର କଟିଂ କରିସାରିଛି। ତ ଏବେ ସେଇ ଭିଡ଼ିଓରୁ ଆମେ କେମିତି ଜାଣିପାରିବା, ଦେଖନ୍ତୁ ହାତର ଚଉଡ଼ା ମାପ ମେଜରମେଣ୍ଟ ଟେପ୍ରେ। ତ ଦେଖନ୍ତୁ, ପ୍ରଥମେ ସାମ୍ନା ପଟର ମେଜରମେଣ୍ଟ କରିବା। ଏମିତି ସାଇଡ଼ରୁ ମେଜରମେଣ୍ଟ କରିବା। କେଉଁ ପର୍ଯ୍ୟନ୍ତ? ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ତ ଏଠାରେ ଦେଖନ୍ତୁ, ଏକ୍ସଟ୍ରାକୁ ଛାଡ଼ିଦେବା। ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମର କେତେ ହେଲା? 7.5 ଆସିଲା। ତ ଏଇଟା ଆମର ଫ୍ରଣ୍ଟ ସେପ୍ର ମାର୍କିଂ ହେଲା 7.5। ତ ଏଠାରେ ମୁଁ ନୋଟ୍ କରି ନେଉଛି ମନେ ରହିବା ପାଇଁ। ତାପରେ ଆମେ ପଛପଟର କାଖ ଗୋଲେଇକି ମାପ କରିବା ସେମ୍ ପ୍ରୋସେସ୍ରେ। ତ 7 ଆସିଲା, ଦେଖିପାରିଲେ? ତ ଆମେ ନେବା ଏବେ କାଖ ଗୋଲେଇ, ଯେଉଁଟା ଆମର ଅଧିକ ବାହାରିଛି ସାମ୍ନା ପଟ। ତ ଆପଣମାନେ ବ୍ଲାଉଜ୍ କାଟନ୍ତୁ, ଡ୍ରେସ୍ କାଟନ୍ତୁ, ତ ଏଇଭଳି ଆପଣମାନେ କାଖ ଗୋଲେଇ ବାହାର କରିପାରିବେ ହାତ ପାଇଁ। ତ ଏବେ ମୁଁ କେମିତି ନେବି ଦେଖନ୍ତୁ। ଆମେ ସାମ୍ନା ପଟର ମେଜରମେଣ୍ଟ କରିକି ନେଇଛେ, ତ ସେଇଟାକୁ ନେବା। ତ ଏଠାରେ ପ୍ରଥମେ ହାତର ଡାଉନ୍ କରିବା 3.5ରେ। ଦେଖନ୍ତୁ, ଖୋଲା ସାଇଡ଼୍ ପଟୁ ଡାଉନ୍ କରିନେଉଛି। 3.5ରେ କରିସାରିଲି। ତ ଏବେ ତେର୍ଛାରେ ଏମିତି ମାପ ଫିତାକୁ ରଖିବା 7.5। ତ ଦେଖିପାରୁଛନ୍ତି ଏଇଭଳି। ତ ଏଠାରେ ମୋର ଚଉଡ଼ାରେ କପଡ଼ା ଅଧିକ ଅଛି, ତ ତାକୁ ମୁଁ ଆଉ ଟିକେ କମ୍ କରିନେବି, ତାପରେ ମେଜରମେଣ୍ଟ କରିବି। ଦେଖିପାରିଲେ? ଏଠାରେ ଏବେ 7.5 କରିବି ଏମିତି ତେର୍ଛାରେ। ତାପରେ ଦେଖନ୍ତୁ, ଆଗକୁ ଆମର ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ନେଇଥିବେ ବ୍ଲାଉଜରେ, ତ ଏଠାରେ ହାତରେ ମଧ୍ୟ ସେତିକି ନେଲି, 1.5। ଏବେ ହେଇଗଲା। ଏବେ ଦେଖନ୍ତୁ, ହାତର ଲମ୍ବା ଏଠାରେ ମୋର 20 ଇଞ୍ଚ ରହିଛି ଫୁଲ୍ ସ୍ଲିଭ୍। ତ ଆଉ ଏକ୍ସଟ୍ରା ଯାହା ରହିଲା, 22 ଇଞ୍ଚ ଉପରକୁ ରହୁଛି, ତ ସବୁଗୁଡ଼ାକ ମୁଁ ନେଇଯିବି। ତ ହାତର ମୋର ଏଠାରେ ମହୁରି ଫୋଲ୍ଡିଂ ହେବ, ତା ସହିତ ଆମର ଉପରେ ସିଲେଇ ମାର୍ଜିନ୍ ଯିବ କାନ୍ଧ ପଟିରେ। ଏଠାରେ ହାତର ମହୁରି ଆମର 7 ଥିଲା, ତାର ଅଧା ମୁଁ 3.5ରେ ମାର୍କିଂ କଲି। ତା ଆଗକୁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମାର୍କିଂ କଲି। ଏବେ ହେଇଗଲା। ଏବେ ଦେଖନ୍ତୁ, ଫିଟିଂ ଲାଇନ୍କୁ ଆମେ ଜଏନ୍ କରିବା ପ୍ରଥମେ। ତ ସ୍କେଲ୍ ସାହାଯ୍ୟରେ ଏଠାରେ ମୁଁ ଡଟ୍ ଡଟ୍ କରିନେଲି, ଆମର ଫିଟିଂ ଲାଇନ୍ ନେଇଗଲି। ତ ବାହାରକୁ ଆମର ରହିବ କଟିଂ ଲାଇନ୍, ଯେଉଁଟା ଏକ୍ସଟ୍ରା ମାର୍ଜିନ୍ ଅଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯଦି ବାଇସେପ୍ସ ଥିବ, ତ ଏଠାରେ ମେଜରମେଣ୍ଟ କରିକି ତାର ଲମ୍ବା ଗୋଲେଇ ମାର୍କିଂ କରିନେବେ। ଏଠାରେ ନାହିଁ, ମୁଁ ମେଜରମେଣ୍ଟ କରୁନାହିଁ। ବାଇସେପ୍ କହିଲେ ହାତର ଯେଉଁ ଆଗକୁ ଟିକେ ମଝି ଅଂଶରେ ଫୁଲା ଅଂଶ ଥାଏ, ତ ସେଇଟାକୁ ମେଜରମେଣ୍ଟ କରିକି ଦେଖିନେବେ। ତ ଏଠାରେ ଦେଖନ୍ତୁ, ତେର୍ଛାରେ ମୁଁ ମହୁରି ପାଖରେ ଏମିତି ସେପ୍ କରିନେଲି, ଯେଉଁଟା ଆମର ଷ୍ଟିଚ୍ ମାର୍ଜିନ୍ ଏକ୍ସଟ୍ରା ଯିବ। ତ ଏମିତି ଆମେ ଗୋଲେଇ ସେପ୍ କରିନେବା ପଛପଟ ପାଇଁ। ଦେଖନ୍ତୁ, 2.5 ଇଞ୍ଚ ପାଖକୁ ନେଇକିରି ତାପରେ ଡାଉନ୍ କରିକି ଗୋଲେଇ ସେପ୍ କରିନେଲି, ଆମର ଯେଉଁଟା ପଛପଟର ସେପ୍ ରହିବ। ଏବେ ହେଇଗଲା। ଏବେ ସାମ୍ନା ପଟର ସେପ୍ ଦେବା, ଯାହା ଆମେ ଦେଇଥିବା ବ୍ଲାଉଜରେ, ତ ସେମ୍ ପ୍ରୋସେସ୍ ସେୟା ଦେବା। ଦେଖନ୍ତୁ, ଏହାକୁ ହାଫ୍ କରିନେଲି। ତାପରେ ଏମିତି ମଝିରୁ ଆମେ ଅଧ ଇଞ୍ଚ ବାହାର କରିନେବା। ଯାହା ବ୍ଲାଉଜରେ, ଡ୍ରେସ୍ରେ ଦେଇଥିବେ, ତ ସେତିକି କାଢ଼ି ନେବେ। ଦେଖନ୍ତୁ, ଯାହା ମୁଁ କରିଥିଲି ଏଠାରେ ସେୟା କଲି। 1 ଇଞ୍ଚ, 1 ଇଞ୍ଚ କାଢ଼ି ନେଲି। ତାପରେ ସେଇଠୁ ମାର୍କିଂ କରି ଭିତରକୁ ଆମେ ଏମିତି ସାମ୍ନା ପଟର ଗୋଲେଇ ସେପ୍ ଦେଇ ନେବା। ବ୍ଲାଉଜରେ ଯାହା ଦେଇଥିବେ, ହାତରେ ମଧ୍ୟ ସେୟା ଦେବେ। ଏଇଟା ହେଲା ସାମ୍ନା ପଟ, ଏଇଟା ହେଲା ଆମର ପଛ ପଟ, ଯେଉଁଟା ବ୍ୟାକ୍ ସାଇଡ଼୍ ରହିବ। ତ ଏଠାରେ ମୁଁ ଲେଖିନେଲି। ତ ଏବେ କମ୍ପ୍ଲିଟ୍ ଡ୍ରାଫ୍ଟିଂ ପୁରା ହେଇଯାଇଛି ଆମର କପଡ଼ା ଉପରେ। ତ ସେଇ ହିସାବରେ ଆମେ କାଟି ନେବା। ତ ପ୍ରଥମେ ଆମେ ଯେଉଁଟା ପଛପଟର ସେପ୍କୁ କାଟିକି ବାହାର କରିବା। ତାପରେ ଦେଖନ୍ତୁ, ଏପଟେ ବାହାରେ ଆମର ଯେଉଁଟା କଟିଂ ଲାଇନ୍ ରହିବ, ଯେଉଁଟାକି ଏକ୍ସଟ୍ରା ମାର୍ଜିନ୍, ସୋ ସେଇ ଲାଇନ୍କୁ ବାହାରକୁ କାଟିବା। ତେବେ ଆମେ କଟିଂ କରିନେଇଛେ। ତେବେ ପିନ୍କୁ କାଢ଼ି ନେଉଛି। ତା ପୂର୍ବରୁ ଏଠାରେ ଦେଖନ୍ତୁ, ଫିଟିଂ ଲାଇନ୍ ପାଖରେ ଗୋଟେ କଟ୍ ଲଗେଇ ନେଉଛି, ଫିଟିଂ କଲାବେଳେ ସୁବିଧା ହେବ। ତ ସେଣ୍ଟର ପଏଣ୍ଟରେ ମଧ୍ୟ କଟ୍ ଲଗେଇ ନେଉଛି। ସ୍ଲିଭ୍ ଯୋଡ଼ିଲା ବେଳେ ଆମକୁ ସେଣ୍ଟର ପଏଣ୍ଟ ଜଣା ପଡ଼ିବ, ଖୋଜିବାକୁ ପଡ଼ିବନି କି ଆଉ ମାପିବାକୁ ପଡ଼ିବନି। ତ ଏବେ ହାତକୁ ଖୋଲି ନେଲି। ଖୋଲିଲା ପରେ ଦେଖନ୍ତୁ, ଆମର ଫ୍ରଣ୍ଟ ସେପ୍ ଦେବା। ତା ପୂର୍ବରୁ ଏଠାରେ ଦେଖନ୍ତୁ, ଆମର ଦୁଇଟା ପାର୍ଟ ଜଏଣ୍ଟ ହେଇକି ରହିଛି ଦୁଇଟା ହାତ ପାଇଁ। ତେବେ ଯାହା ସେପ୍ ଦେଇଥିଲେ ଆମେ ସାମ୍ନା ପଟ ପାଇଁ, ସେମିତି ସେପ୍ରେ ଏଠାରେ କଟିଂ କରିନେବା। ତ ଏଠାରେ ଫ୍ରଣ୍ଟ ସେପ୍ ପାଇଁ ଏଠାରେ ଗୋଟେ କଟ୍ ଲଗାଇ ନେଲି, ଆମକୁ ସିଲେଇ କଲାବେଳେ ସାମ୍ନା ପଟ ଜଣା ପଡ଼ିବା ପାଇଁ। ତ ପୁଣି ହାତକୁ ଦୁଇ ଫୋଲ୍ଡ କରିନେଲି। ଏବେ ଦେଖିବା ସାଇଜ୍ କରିକି, ଆମେ ଯେଉଁ 1 ଇଞ୍ଚ ଆମେ ନେଇଥିଲେ ଏଇଠୁ ଆଉ ଏଇଠୁ ନେଇଥିଲେ ଫିଟିଂ ଲାଇନ୍ ପାଖରୁ, ତ ସେଇ ଦୁଇଟା ସମାନ ଅଛି କି ନାହିଁ। ଦୁଇ ପଟ ଯାକ ସମାନ ରହିବା ଦରକାର ଦୁଇଟା ହାତର। ତ ଏଇଟା ଠିକ୍ ଅଛି। ଆପଣଙ୍କର ଯଦି ସମାନ ନଥିବ, ସମାନ କରିନେବେ। ସ୍ଲିଭ୍ କଟିଂ ଏବେ ରେଡ଼ି ହେଇଯାଇଛି।